ହେଲେ କୋଉଠି ପାଉନି। ଅନିମା କହିଲା ତମେ ଏଇ ଘରେ ଅଛ। ମମି ତମେ ଏଇ ଘରେ ଅଛ ନା? ହଁ ହଁ ମୁଁ ଠିକ ଜାଣି ପାରୁଛି ତମେ ଏଇଠି ଅଛ। ଏଠି ମମି ମୁଁ ନା ମୁଁ ତମକୁ ଗୋଟେ କଥା କହିବାକୁ ଆସିଛି, ତମେ ମୋ କଥା ଶୁଣିବ ନା? ମମି ମୁଁ ପୁରା ତମକୁ କଣ କହୁଛି ହେଲେ ତମେ ଚାଲି ଯାଉଛ କାହିଁକି? କଣ ହେଇଛି ମମି? ତମେ କାନ୍ଦୁଛ କାହିଁକି? ମମି କଣ ହେଇଛି କୁହ। ହଉ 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 ମୁଁ ତମକୁ କିଛି ବି କହିବିନି, ହେଲେ ମୁଁ ତମକୁ ଗୋଟେ ଅନୁରୋଧ କରିବି। ମୋ ଅନୁରୋଧ ରଖିବ ନା? ମୁଁ ନୁହ ମୁଁ ଅନ୍ଧ ହବା ଆଗରୁ ଅଞ୍ଜଳିକି ଭଲ ପାଉଥିଲି। ତାକୁ ବାହା ହବା ପାଇଁ ତା ହାତରେ ମୁଦି ପିନ୍ଧେଇ କଥା ଦେଇଥିଲି। ଭାରି ଫୁଲେଇଛେ। ହଁ ବାହା ହବା ଆଗରୁ ବୋଉ ବେଶରେ ସଜେଇ ହବା ପାଇଁ ସେ ପୁରା ଭାରି ପସନ୍ଦ କରୁଥିଲା। ଏଠି ମମି ତମେ ତମେ ମୋ ଅଞ୍ଜଳିକି ଦେଖିବ, ଏଇ ଦେଖୁନ ଏ ଆଲବମ୍ରେ ସେ କେମିତି ଫୁଲେଇଙ୍କ ପରି ସଜେଇଛି, ଦେଖ ମମି ଦେଖ। ଦେଖୁଛ ମମି ମୋ ଅଞ୍ଜଳିକି ଦେଖୁଛ କେତେ ଫୁଲେଇଛେ, ଭାରି ଫୁଲେଇ ପା। ମମି ମୁଁ ଚାହୁଁଛି ଏ ଆଲବମ୍ ଭିତରୁ ଅଞ୍ଜଳିର ଫଟୋ ସବୁ ବାହାର କରିଦେଇ ତମ ଫଟୋ ସବୁ ତମେ ରଖିଦିଅ। ମୋ ଆଲବମ୍ ଭିତରେ ମୋ ମମିର ଫଟୋ ରହିଲେ ମୁଁ ଶୋଇଲା ବେଳେ ତାକୁ ମୁଣ୍ଡ ପାଖରେ ରଖି ଶୋଇବି, ଆଉ ମୋ ମନକୁ ବୁଝାଇ ଦେବି ମୋ ମା କୋଳରେ ମୁଁ ମୁଣ୍ଡ ରଖି ଶୋଇଛି। ନିଅ ମମି ଏ ଆଲବମ୍ରୁ ଅଞ୍ଜଳିର ଫଟୋ ସବୁ ବାହାର କରିଦେଇ ତମ ଫଟୋ ସବୁ ରଖିଦିଅ। ନିଅ ମମି ନିଅ। ଦେଖ ମମି ତମେ ଯଦି ସତରେ ମୋତେ ଭଲ ପାଉଥିବ, ତମକୁ ଏଇ ଅନ୍ଧ ପୁଅର ନିୟମ ଏ ଆଲବମ୍ ଭିତରୁ ଅଞ୍ଜଳିର ଫଟୋ ସବୁ ବାହାର କରିଦେଇ ତମ ଫଟୋ ସବୁ ରଖିଦେବ। ନିଅ ମମି ନିଅ। କଣ କହିଲ ଲିଟିଲ ସନ୍? ମୋ ପାଟିରୁ କଥା ସରିନି, ମୋ ମମି ମୋ ଆଲବମ୍ ଭିତରେ ତାଙ୍କ ଫଟୋ ସବୁ ରଖିଦେଇଛନ୍ତି। ତେଲ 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 କି ସୁଖ କି ଶାନ୍ତି କି ଆନନ୍ଦ। ଦେଖୁଛ ଗୀତା, ଅନେକ ଦିନ ପରେ ଅନେକ ଦିନ ପରେ ଅଂଶୁ ମୁହଁରେ ମୁଁ ଆଜି ଟିକେ ଖୁସି ଦେଖିବାକୁ ପାଉଛି। ଇଏ ହସ ଖୁସି ତମେ ତାକୁ ଦେଇଛ ଗୀତା। ମୁଁ ତମକୁ ଅନୁରୋଧ କରୁଛି, ଇଏ ହସ ଖୁସିରୁ ମୋ ପୁଅକୁ ତମେ କେବେ ବି ବଞ୍ଚିତ କରିବନି ଗୀତା। ମୋ ପୁଅକୁ ତମେ କେବେ ବି ବଞ୍ଚିତ କରିବନି।
ମମି ମୋ କଥା ମାନି ମୋ ଆଲବମ୍ ଭିତରେ ତମ ଫଟୋ ରଖିଦେଇଥିବାରୁ ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ଆଜି ଏତେ ଖୁସି ଯେ ଏ ଖୁସିରେ ମୁଁ ଟିକେ ମୋ ମା କୋଳରେ ମୁଣ୍ଡ ରଖି ଶୋଇବାକୁ ଚାହୁଁଛି। ମମି ତମ କୋଳରେ ମୋ ମୁଣ୍ଡ ରଖି ତମେ ଟିକେ ମୋ ମୁଣ୍ଡକୁ ଆଉସି ଦବ ନା? ଆସ ମମି, ଆସ। ¡Charro!